ବିରିୟାନୀ ଲଭର ମାନଙ୍କର ବିରିୟାନୀ ତିଆରି ସେ ପୁଣି ନିଜ ରୁମ୍। ଆଜି ଥିଲା ରବିବାର ତ ଦିଦି ମାନେ ମନେ ମନେ ସ୍ଥିର କରିଥିଲେ କି ଆଜି ଗୋଟେ ସ୍ପେଶାଲ ଆଇଟମ କରିବେ ବୋଲି। ଯେହେତୁ ସେମାନଙ୍କର ଛୁଟି ଥିଲା ତ ସେମାନେ ସକାଳୁ ସକାଳୁ ଉଠିକି ମାର୍କେଟିଂ କରିକି ବହୁତ ପନିପରିବା ନେଇ ଆଉ ଏଠି ସବୁ ମିଳିମିଶିକି ସବୁ ପନିପରିବା କାଟିଦିଏ। ଆଉ ମୁଁ ଏଠି ଟିକେ ମସଲା ମସଲି ମୋ ଭିଡ଼ିଓରେ ଦେଖେଇ ଦଉଥିଲି। ସୋୟାବିନ୍ ଠୁ ନେଇକି ପଦିନା ପତ୍ର ଯା ଆମେ ସବୁ ରେଡ଼ି କରିଦେଇଥିଲୁ। ତାପରେ ଏଠି ଆମର ଯେ ବିରିୟାନୀ ରୋଷେଇଆ ସିଏ ଏଠି ପିଆଜ ଆଉ କାଜୁକୁ ଭାଜିକି କାଢ଼ି ଦେଇଥିଲେ। ଆଉ ଦିଦି ଆମର ଏଠି ଅଦା ରସୁଣ ପେଷ୍ଟ କରିକି ବି ରେଡ଼ି କରିଦେଲେ। ଆଉ ଆମେ ଏଠି ଗୋଟେ ରେଡ଼ି କରିଦେଇଥିଲୁ ବଡ଼ ଢମା। କାହିଁକି ନା ସେଥିରେ ଦହି, ଅଦା ରସୁଣ ପେଷ୍ଟ, ତା ସହିତ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବିରିୟାନୀ ମସଲା, ଚିକେନ ମସଲା ସବୁ ପ୍ରକାର ମସଲା ମସଲି ପକେଇକି ବିଭିନ୍ନ ପ୍ରକାର ପନିପରିବା ଯେଉଁଟାକି ଆମେ ସବୁ କାଟିକି ରଖିଦେଇଥିଲୁ ସେଗୁଡ଼ାକ ସବୁ ଗୋଳେଇ ଗାଳେଇ ଦେଇଥିଲୁ। ଆଉ ଗୋଳେଇବା ସମୟରେ କୁହନ୍ତୁନି ତାର ଯେଉଁ କଲର୍ ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହିତ ଲାଷ୍ଟକୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ କିଛି ସୋରିଷ ତେଲ ଦେଇକି ଗୋଳେଇ ଦେଇଥିଲୁ। ଆଉ ତାପରେ ରେଡ଼ି ହେଇଥିଲା ଆମର ପନିପରିବା। ଆଉ ତାପରେ ଏଠି ଦିଦି ଯାଇକି ସବୁ ମସଲା ମସଲି ଗୋଳେଇକି ରେଡ଼ି କରିଦେଇଥିଲେ। ଯେହେତୁ ଏଠି ଜାଗା ଧରୁନଥିଲା ତ ଆମେ ଗୋଟେ ବଡ଼ ହାଣ୍ଡିରେ ପନିପରିବା ସବୁ କଷି ଦେଇଥିଲୁ। ଆଉ ପନିପରିବା କଷି ସାରିଲା ପରେ ତାପରେ ବିରିୟାନୀକୁ ସେଥିରେ ବିରିୟାନୀ ଚାଉଳ ଛାଣିକି ରଖିଥିଲୁ ଆଉ ତାକୁ ଆମେ ଏଠି ରେଡ଼ି କରିଦେଇଥିଲୁ। ଲାଷ୍ଟରେ ଆମେ ଏଠି ବିରିୟାନୀକୁ ଦମ୍ ଦେବାରେ ଛାଡ଼ି ଦେଇଥିଲୁ। ଦିଦି ଏତେ ସୁନ୍ଦର ବିରିୟାନୀ ତିଆରି କରନ୍ତି ସେ ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ, ସେଇଟା ତ ଆମେ ଆଗରୁ କେବେ ବି ଜାଣିନଥିଲୁ। ଯାହା ହଉ ଆମର ଗୋଟେ ଆଡ଼ୁ ଲାଭ ହେଲା, ଯେତେବେଳେ ବି ବିରିୟାନୀ ଖାଇବାକୁ ଇଚ୍ଛା ହେବ ଆମର ଏଠି ସେଫ୍ ବିରିୟାନୀ ତିଆରି କରିଦେବେ। ଲାଷ୍ଟରେ ଆମେ ବିରିୟାନୀ ଢାଙ୍କୁଣୀ ମାରିଦେଇଥିଲୁ ଆଉ ଦମ୍ ବିରିୟାନୀ ଆମର ରେଡ଼ି ହେଇଯାଇଥିଲା। ଯେହେତୁ ଆମର ସବୁ ଭେଜିଟେରିଆନ୍ ତ ସବୁ ଏଠି ଭେଜ୍ ବିରିୟାନୀ ଖାଇଥିଲେ। ତାପରେ ଏଠି ରାଇତା ବି ରେଡ଼ି କରିଦେଇଥିଲୁ। ରାଇତା ପାଇଁ ଦହି, ପଦିନା ପତ୍ର, ଆମ୍ବ କଷି ଅଦା ଆଉ ଏଠି ଗାଜର, ପିଆଜ, ବିଲାତି ସବୁ କାଟି ଦେଇଥିଲୁ ଯେଉଁଟାକି ରାଇତାରେ ତିଆରି ହୁଏ। ତ ସେଇଟା ରାଇତା କରିସାରିଲା ପରେ ତାପରେ ଏଠି କଦଳୀପତ୍ର ଖଣ୍ଡେ କାଟି ଆଣିଥିଲୁ। କାଟି ଆଣିକି ପରସି ଦେଇଥିଲୁ ଗରମା ଗରମ ବିରିୟାନୀ ତା ସହିତ ରାଇତା। ଆଉ ଏସବୁ ଖାଇସାରିଲା ପରେ କୁହନ୍ତୁନି ଯେଉଁ ମନକୁ ଶାନ୍ତି ମିଳେ ସାଙ୍ଗମାନେ। କୋଉମାନେ ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ ପସନ୍ଦ କରନ୍ତି କମେଣ୍ଟ